ପିଲାମାନେ ଆମେମାନେ ଜାଣିଛେ ଆମର ଜୀବ ଜଗତରେ ଅନେକ ପ୍ରକାର ଜୀବ ଅଛନ୍ତି ସେମାନଙ୍କର କୋଷର ସଂଖ୍ୟାକୁ ଭିତ୍ତି କରି ସେମାନଙ୍କ ଶରୀରରେ କେତେ ପ୍ରକାରର କେତେ କୋଷ ଅଛି ତାକୁ ଭିତ୍ତି କରି ଆମେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଛେ ଗୋଟିଏ ହେଉଛି ଏକକୋଶୀ ଜୀବ ଆଉ ଗୋଟିଏ ହେଉଛି ବହୁକୋଶୀ ଜୀବ ଏକକୋଶୀ ଜୀବରେ ଏକକୋଶୀ ପ୍ରାଣୀମାନେ ଆଉ ଉଦ୍ଭିଦମାନଙ୍କ ଶରୀର କେବଳ ଗୋଟିଏ କୋଷରେ ହିଁ ଗଢ଼ା ତେଣୁ ଯେତେ ଜୀବନ ପ୍ରକ୍ରିୟା ଚାଲିଛି ତୁମେମାନେ ଜାଣିଛ ଆମ ଶରୀରରେ ଅହରହ ଅନେକ ପ୍ରକାର ଜୀବନ ପ୍ରକ୍ରିୟା ଚାଲିଛି ସେଥିମଧ୍ୟରୁ ରେଚନ ହେଲା ଶ୍ଵସନ ହେଲା ଆଉ ତୁମର ପରିପାକ କ୍ରିୟା ହେଲା ଜନନ କ୍ରିୟା ହେଲା सब प्रक्रिया आम शरीर शरीरवरत चाहिँ तेणु एककोशी जीवने जेतुस शरीर गोटे कोशले गढा सब जीवन प्रक्रिया संपादन पाई सम्पादन पाइ से निर्ष्ट कोष उप निभर कति शरीर जो गोटे कोषर गढा सही गोटे कोशले सब जीवन प्रक्रिया संपादित सम्पादित हुँदा କିନ୍ତୁ ବହୁ କୋଷୀ ଜୀବ ଯେପରିକି ଆମେମାନେ ହେଲେ ଆଉ ଉଚ୍ଚ ବର୍ଗର ପ୍ରାଣୀ ଆଉ ଉଦ୍ଭିଦମାନେ ହେଲେ ସେମାନଙ୍କ ଶରୀର ଅନେକ କୋଷରେ ଗଢ଼ା ତେଣୁ ଅନେକ କୋଷରେ ଗଢ଼ା ଯେହେତୁ ସେମାନଙ୍କ ଶରୀର ଅନେକ କୋଷରେ ଗଢ଼ା ତେଣୁ ସେମାନଙ୍କର ଏଇ ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ଅନେକ କୋଷମାନେ ମିଶି ଟିସୁ ଗଠନ କରିଛନ୍ତି ଏବଂ ଟିଶୁମାନେ ମିଶି ବିଭିନ୍ନ ଅଙ୍ଗ ଗଠନ କରିଛନ୍ତି ତେଣୁ ବହୁ କୋଶୀ ଜୀବ ମାନଙ୍କର ଜୀବନ ପ୍ରକ୍ରିୟା ଅଙ୍ଗ ମାଧ୍ୟମରେ ସମ୍ପାଦିତ ହୋଇଥାଏ ଆଜି ଆମେ ଦେଖିବା ଏଇ ଟିସୁ ତନ୍ତ୍ର ବା ଟିସୁ ସିଷ୍ଟମ୍ କ'ଣ ନା ପିଲାମାନେ ଆମର ଯେଉଁ ଟିସୁ ସଂସ୍ଥାନ କଥା ଆମେ ଆଲୋଚନା କରୁଛେ ଏହାର ପୂର୍ବ ଅଧାରେ ମୁଁ କହିଛି କୋଷ ହେଉଛି ଜୀବର ମୌଳିକ ଏକକ ଅର୍ଥାତ୍ ଗୋଟେ ଜୀବର ଶରୀର ଅନେକ ଗୁଡ଼ିଏ କୋଷର ସମାହାରକୁ ନେଇ ଗଠିତ ହୋଇଥାଏ ତେଣୁ ଟିସୁ ଟିସୁ ସଂସ୍ଥାନରେ ଆମେ ପ୍ରଥମେ ଦେଖିବା କୋଶ କୋଷ ହଉଛି ଜୀବ ଶରୀରର ମୌଳିକ ଏକକ ଆଉ ସମଜାତୀୟ କୋଷର ମିଶ୍ରଣରେ ଅର୍ଥାତ୍ ସମାନ ଆକାରର ଆଉ ସମାନ କାର୍ଯ୍ୟ କରୁଥିବା ଅନେକ ଗୁଡ଼ିଏ କୋଷ ମିଶିକି କଣ କରିଛନ୍ତି ନା ଗୋଟେ ଟିସୁ ଗଠନ କରିଛନ୍ତି ମନେ ରଖିଥା ପିଲାମାନେ କ୍ଷୁଦ୍ର ତମ ଶରୀରର କ୍ଷୁଦ୍ର ତମ ଏକକ ହଉଛି କୋଷ ଅନେକ ଗୁଡ଼ିଏ ସମଜାତୀୟ କୋଷ ଅର୍ଥାତ୍ କାର୍ଯ୍ୟ ଧାରା ସମାନ ଆଉ ସେମାନଙ୍କର ଆକାର ସମାନ ସମଜାତୀୟ କୋଷ ମିଶି ଗୋଟେ ଟିସୁ ଗଠନ କରିଛନ୍ତି ବୁଝିଗଲା ଏବେ ଟିସୁ କାହାର ସମା ସମାହାର ନା କୋଷର ସମାହାର କେଉଁ ପ୍ରକାର କୋଷର ସମାହାର ନା ସମଜାତୀୟ କୋଷର ସମାହାର ଇଏ ହେଉଛି ଟିସୁ ଅନେକ ଗୁଡ଼ିଏ ଟିସୁ ମିଶି ଅର୍ଥାତ୍ ସମଜାତୀୟ ଟିସୁ ମିଶି ଯେଉଁ ଟିସୁମାନଙ୍କର କାର୍ଯ୍ୟଧାରା ସମାନ ସେଇ ସେଇଭଳି ଟିସୁ ମାନଙ୍କର ସମାହାରରେ ଆମର ଅଙ୍ଗ ଗଠନ ହୋଇଛି ବୁଝିଗଲା ପିଲାମାନେ ଦେଖ ମନେକର ଆମର ମାଂସପେଶୀ ଆମର ମାଂସପେଶୀ ଅନେକ ଗୁଡ଼ିଏ ସମଜାତୀୟ କୋଷରେ ଗଠିତ ତେଣୁ ମାଂସପେଶୀଟା ହଉଛି ଗୋଟେ ଟିସୁ ଏଇଭଳି ଆମର ହାତରେ ଅନେକ ଗୁଡ଼ିଏ ମାଂସପେଶୀ ଅଛି ଏହାର ସମାହାରରେ ଆମେ କହୁଛେ ଅଙ୍ଗ ତେଣୁ କ୍ଲିୟର ହେଲେ କୋଷ ସମଜାତୀୟ କୋଷର ସମାହାରରେ ଟିସୁ ଗଠନ ହେଲା ସମଜାତୀୟ ଟିସୁର ଗଠନରେ ଆମର ଅଙ୍ଗ ଗଠନ ହେଲା ଏଇ ଅଙ୍ଗ ଗୁଡ଼ିକ ପୁଣି କଣ ହଉଛି ନା ଅନେକ ଗୁଡ଼ିଏ ଅଙ୍ଗ ଆମର ହାତ ହେଲା ଗୋଡ଼ ହେଲା ପାକସ୍ଥଳୀ ହେଲା ହୃତ୍ପିଣ୍ଡ ହେଲା ଅନେକ ଗୁଡ଼ିଏ ଅଙ୍ଗର ସମାହାରରେ କଣ ହେଲା ନା ଅଙ୍ଗ ସଂସ୍ଥାନ ଗଠନ ହେଲା ଅଙ୍ଗ ସଂସ୍ଥାନ କ'ଣ ଗଠନ ହୋଇଛି ନା ମନେକର ମୁଁ କହିବି ଆମର ପରିପାକ ସଂସ୍ଥାନ ପରିପାକ ସଂସ୍ଥାନରେ କେବଳ ଗୋଟିଏ ଅଙ୍ଗ ଇନଭଲଭ ରହୁନି ଅନେକ ଅଙ୍ଗ ଇନଭଲଭ ରହୁଛନ୍ତି କ'ଣ ନା ଆମର ମୁଖଠାରୁ ଜିଭ ଠାରୁ ପାଟି ଠାରୁ ଆରମ୍ଭ କରି ଖାଦ୍ୟ ନଳୀ ଫୁସ୍ଫୁସ୍ ବୃହତନ୍ତ୍ର କ୍ଷୁଦ୍ରାନ୍ତ ଇତ୍ୟାଦି ମିଶିକିରି ସମସ୍ତେ ପରିପାକ କ୍ରିୟାକୁ ସମ୍ପାଦନ କରୁଛନ୍ତି ତେଣୁ ପରିପାକ କ୍ରିୟା ବା ଡାଇଜେଷ୍ଟିଭ୍ ସିଷ୍ଟମ ହେଉଛି ଗୋଟେ ଅଙ୍ଗ ସଂସ୍ଥାନ ସେହିପରି ବ୍ଲଡ଼ ସର୍କୁଲେସନ୍ ହେଲା ରେଚନ ପ୍ରକ୍ରିୟା ହେଲା ଇଏ ସବୁ ଗୋଟେ ଗୋଟେ ଅଙ୍ଗ ସଂସ୍ଥାନ ଅର୍ଥାତ୍ ଅନେକ ଗୁଡ଼ିଏ ଅଙ୍ଗର ସମାହାରରେ ଏହି ସଂସ୍ଥାନ ହୋଇଛି ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ମିଶିକି କଣ ହେଇଛି ନା ଜୀବର ଶରୀର ଗଠନ ହେଇଛି ଅର୍ଥାତ୍ ଆମମାନଙ୍କ ଶରୀରରେ ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନ ଅଛି ପିଲାମାନେ ଆଉ ଟିକେ ବୁଝିବାକୁ ଚେଷ୍ଟା କର ଆମମାନଙ୍କ ଶରୀରର କ୍ଷୁଦ୍ରତମ ଏକକ ହେଉଛି କୋଷ ସମଜାତୀୟ କୋଷର ମିଶ୍ରଣରେ ଟିସୁ ହୋଇଛି ସମଜାତୀୟ ଟିସୁର ମିଶ୍ରଣରେ ଅଙ୍ଗ ହୋଇଛି ଅନେକ ଗୁଡ଼ିଏ ଅଙ୍ଗର ସମାହାରରେ ଅଙ୍ଗ ସଂସ୍ଥାନ ହେଇଛି ଏ ଅନେକ ଗୁଡ଼ିଏ ଅଙ୍ଗ ସଂସ୍ଥାନର ସମାହାରରେ ଆମ ଜୀବନ ପ୍ରକ୍ରିୟା ଚାଲିଛି ଅର୍ଥାତ୍ ଆମ ଶରୀର ଗଠନ ହୋଇଛି କି ପିଲାମାନେ ଏବେ ଟିସୁ ବୁଝି ହେଲା ଟିସୁ କଣ ହେଲା ନା ଅନେକ କୋଷର ସମାହାର ବୈଜ୍ଞାନିକ ଫାହା କହିଲେ କଣ କହିଲେ ନା ସମଜାତୀୟ କୋଷରୁ ଉତ୍ପନ୍ନ ଦେଖ ପିଲାମାନେ ଏଇଠି ଲକ୍ଷ୍ୟ ରଖ ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା କୋଷର ସମାହାରକୁ ଟିସୁ କୁହାଯାଏ ଫାହା କହିଲେ ସମଜାତୀୟ କୋଷରୁ ଉତ୍ପନ୍ନ ଗୋଟେ ଟିସୁ ଭିତରେ ଯୋଉ ଯୋଉ ଟାଇପ ର କୋଷ ଅଛି ସମସ୍ତ କୋଷ ହଉଛି ସମଜାତୀୟ କ୍ଲିୟର ଆଉ କଣ ନା ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା ସମସ୍ତ କୋଷ ଗୋଟିଏ ପ୍ରକାର କାର୍ଯ୍ୟ ସମ୍ପାଦନ करमें जाणीचे आम शरीर अनेक प्रकार कोश अच्छी मंसपेशिया कोश कोश चैप्टर पढ़े बेले तुम मानक जो मैंने देखी ना पूर्व भिड कोश विषय भिड से शिक्षा से चेल कोई देखी पारे ବିଭିନ୍ନ ପ୍ରକାର କୋଷ ଆମ ଶରୀରରେ ଅଛି ମାଂସପେଶୀୟ କୋଷ ଅଛି ସ୍ନାୟୁ କୋଷ ଅଛି ଅନେକ ପ୍ରକାରର କୋଷ ଅଛି ସବୁ ସମଜାତୀୟ କୋଷ ଯେତେବେଳେ ଏକାଠି ହେଉଛନ୍ତି ଆଉ ଗୋଟିଏ କାର୍ଯ୍ୟ କରୁଛନ୍ତି ତାକୁ ଆମେ କହୁଛେ ଟିସୁ କିଏ କହିଲେ ନା ଆମର ଫାହା କହିଲେ ଏବେ ଆମେ ଦେଖିବା ଏଇ ଟିସୁ ଗୁଡ଼ିକ କ'ଣ କେତେ ପ୍ରକାରର ଟିସୁ ଅଛି ଉଦ୍ଭିଦ ଟିସୁ କେମିତିଆ ପ୍ରାଣୀ ଟିସୁ କେମିତିଆ ଏମ୍ ଆମେ ଗୋଟି ଗୋଟି କରି ଆଲୋଚନା କରିବା ପ୍ରଥମେ ଦେଖିବା ଆମେ ଉଦ୍ଭିଦ ଟିସୁ ବା ପ୍ଲାଣ୍ଟ ଟିସୁ ଉଦ୍ଭିଦ ଟିସୁ କ'ଣ ନା ଉଦ୍ଭିଦ ଆମେ ଜାଣିଛେ ଯେଉଁ ଯେଉଁଭଳି ଭାବରେ ଆମର ପ୍ରାଣୀ ଅଛନ୍ତି ଏକକୋଶୀ ପ୍ରାଣୀ ଅଛନ୍ତି ଆଉ ବହୁ କୋଶୀ ପ୍ରାଣୀ ଅଛନ୍ତି ସେଇଭଳି ଭାବରେ ଉଦ୍ଭିଦ ମାନେ ଏକକୋଶୀ ଉଦ୍ଭିଦ ଅଛି ଆଉ ବହୁକୋଶୀ ବା ଉନ୍ନତ ଧରଣର ଉଦ୍ଭିଦ ଅଛନ୍ତି ଏକକୋଶି ଉଦ୍ଭିଦ ଯେମିତି ଆମର ହେଲା କ୍ଲୋରେଲା ହେଲା ଆଉ ଶୈବାଳ ହେଲା ଏମାନେ ସମସ୍ତେ ହଉଛନ୍ତି ଏକ ଏକ କୋଶି ଉଦ୍ଭିଦ ଏମାନେ ନିଜର ଜୀବନ ପ୍ରକ୍ରିୟା ସମସ୍ତ ଜୀବନ ପ୍ରକ୍ରିୟା ଯେତେ ଜୀବନ ପ୍ରକ୍ରିୟା ସେମାନଙ୍କ ଶରୀରରେ ଚାଲିଛି ରେଚନ ଠାରୁ ପରିପାକଠାରୁ ଜନନ ଠାରୁ ଆରମ୍ଭ କରି ଯେତେ ଜୀବନ ପ୍ରକ୍ରିୟା ଚାଲିଛି ସେମାନେ କେବଳ ଗୋଟିଏ କୋଷରେ ସମ୍ପାଦନ କରନ୍ତି ଯେମିତି ଆମେ ଦେଖିଥିଲେ ପ୍ରାଣୀରେ ଆମେ ଦେଖିଥିଲେ କେଉଁଥିରେ ଏମିବାରେ ଗୋଟିଏ କୋଷରେ ସମସ୍ତ ଜୀବନ ପ୍ରକ୍ରିୟା ସମ୍ପାଦନ ହେଉଛି କାହିଁକିନା ତାର ଆଉ କୋଷ ନାହିଁ କୋଷ ଥିଲେ ଟିସୁ ହେଇଥାନ୍ତା ଟିସୁ ଥିଲେ ଅଙ୍ଗ ହେଇଥାନ୍ତା ଅଙ୍ଗ ହେଇଥିଲେ ବିଭିନ୍ନ ଅଙ୍ଗ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତେ କିନ୍ତୁ ଏକକୋଷୀ ପ୍ରାଣୀ ମାନଙ୍କର ସେ ସୁବିଧା ଉପଲବ୍ଧ ନାହିଁ ସେମାନଙ୍କର କେବଳ ଗୋଟିଏ କୋଷ ଅଛି ତେଣୁ ସେଇ ଗୋଟିଏ କୋଷରେ ସେମାନଙ୍କର ଜୀବନ ପ୍ରକ୍ରିୟା କରିବାକୁ ସେମାନେ ବାଧ୍ୟ ହୁଅନ୍ତି ଯେମିତିକି ଯେ ଯେଉଁ ଲୋକର ଗୋଟିଏ ବଖରା ଘର ଅଛି ସେ ସେଇ ଗୋଟିଏ ବଖରା ଘରରେ ବୈଠକ ଖାନା ଗୋଟିଏ କୋଣରେ କରିବ ଗୋଟିଏ କୋଣରେ ରୋଷେଇ କରିବ ଗୋଟିଏ କୋଣରେ ଶୋଇବ ବୁଝିଯାଉଛି କିନ୍ତୁ ଯେଉଁ ଲୋକର ଅନେକ ଘର ଅଛି ସିଏ ଗୋଟିଏ ଘର କିଚେନ୍ ରୁମ୍ କଲା ଗୋଟିଏ ଡ୍ରଇଂ ରୁମ୍ କଲା ଗୋଟେ ବେଡ଼୍ରୁମ୍ କଲା କାହିଁକି ନା ତାର ଅନେକ ଗୁଡ଼ିଏ ଘର ଅଛି ସେଇଭଳି ଭାବରେ ଏକକୋଷି ପ୍ରାଣୀ ଯିଏ ହେଲେ ଏକକୋଷି ପ୍ରାଣୀ ହେଉ ବା ଏକକୋଷି ଉଦ୍ଭିଦ ହେଉ ସେମାନଙ୍କ ପାଖରେ କେବଳ ଗୋଟିଏ କୋଷ ଅଛି ତେଣୁ ସେ ସମସ୍ତ ଜୀବନ ପ୍ରକ୍ରିୟା ସେଇ ଗୋଟିଏ କୋଷରେ ହିଁ କରିବା ପାଇଁ ବାଧ୍ୟ କିନ୍ତୁ ବହୁ କୋଶୀ ପ୍ରାଣୀମାନଙ୍କ ଶରୀରର ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ କରିବା ପାଇଁ ଅନେକ ଗୁଡ଼ିଏ ଅଙ୍ଗ ଅଛି କାହିଁକି ଅଙ୍ଗ ଅଛି ଦେଖିବା ନା ଏଇ ବହୁ କୋଶୀ ଜୀବମାନଙ୍କର ଶରୀର ବିଭିନ୍ନ ପ୍ରକାରର କୋଷରେ ଗଠିତ ପିଲାମାନେ ଏଇଠି ମନେ ରଖିଥାଉ ବିଭିନ୍ନ ପ୍ରକାର କୋଷରେ ଗଠିତ ତେଣୁ ବିଭିନ୍ନ ପ୍ରକାର କୋଷ ଯେତେବେଳେ ଏକାଠି ହେଉଛନ୍ତି ବିଭିନ୍ନ ପ୍ରକାର ଟିସୁ ଗଠନ କରୁଛନ୍ତି ବିଭିନ୍ନ ପ୍ରକାର ଟିସୁ ଏକାଠି ହେଲେ ବିଭିନ୍ନ ପ୍ରକାର ଅଙ୍ଗ ମଧ୍ୟ ଗଠନ କରୁଛନ୍ତି ତେଣୁ ବହୁ କୋଶୀ ଜୀବ ମାନେ ସେମାନେ ସେମାନଙ୍କର ଜୀବନ ପ୍ରକ୍ରିୟା ସମ୍ପାଦନ କରିବା ପାଇଁ ସେମାନଙ୍କର ନିର୍ଦ୍ଧିଷ୍ଟ ଅଙ୍ଗ ସବୁ ରହିଛି ଏଇ ବହୁକୋଶୀ ଶରୀରରେ ଯେତେବେଳେ ବିଭିନ୍ନ ପ୍ରକାର କୋଷ ଅଛି ବିଭିନ୍ନ ପ୍ରକାର ଟିସୁ ଅଛି ବର୍ତ୍ତମାନ ଦେଖିବା ଆକାର ସ୍ଥାନ କାର୍ଯ୍ୟ ଆଉ ବିକାଶକୁ ନେଇ এই টিসু মানুষ আমি দুই ভাগের বিভক্ত করেছ গোটি হোচি মেস্টোমেটিক টিস্যু আছে হচ্ছে স্থায়ী টিস্যু বা পরমানে टिसु ना आकार को नै कि टिसुर आकार केमिया आउ स्थान को स्थान से सेट टिसु अनि तर कार्ज केमिति बिकशु उद्भिद को आमे दुई भाग विभक्त गरिचे गोटे हौ मेरीस्टोमेटिक टिसु आउ गोटे हौ स्थायी টিস্যু পিলা মানে মনে রকি থাকে উদ্ভিদ টিস্যু প্রকার দুই প্রকার গোটে হচ্ছে মেরিষ্টমেটিক টিসু আছে বর্তমানে দেখবা এই মেস্টমেটিক টিসু কন না মেষ্টমেটিক টিসু যা আমি জাচে কদ্ভিদরে কন হচ্ছে না পু যুগ্মক আী যুগ্ম যুগ্ম জ সৃষ্টি হচ্ছে পিলা মানে মনে রকি থাকে পু যুগ্ম ক स्त्री जुग्म क मिसिक जुग्म ज सृष्टि हौँ ज सृष्टि हला परे कोन ना कन् जटा धीरे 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 कोष विभाजन फल रे फलै बढुँछ बढिकि कन हो गए उद्भिदर प्रारंभिक अवस्था बा भ्रूण सृष्टि हौ मन माने पिने पूजुग्म क स्त्री स्त्री क ज सृष्टि हला सृष्टिलाुग्मज र को विभाजन हला

ଅର୍ଥାତ ଗୋଟିଏ ଛୋଟିଆ ଭ୍ରୁଣଟେ ଏକ କୋଶୀ ଭ୍ରୁଣଟେ ଧୀରେ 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 ବିଭାଜିତ ହୋଇ ଗୋଟେ ବଡ଼ ଭ୍ରୁଣରେ ପରିଣତ ହେଲା ତେଣୁ ପ୍ରାଥମିକ ଅବସ୍ଥାରେ ଏଇ ଭ୍ରୁଣ ହଉଛି ବିଭାଜନ କ୍ଷମ ପରେ କଣ ହଉଛି ନା ମନେ ରଖ ମନେକର ଏଇଟା ହଉଛି ଭ୍ରୁଣ ଇଏ ଯେତେବେଳେ ବିଭାଜନ ହଉଛି ଆହୁରି ଏଇ ଭ୍ରୁଣରୁ ଆହୁରି ଦିଟା ଭ୍ରୁଣ ସୃଷ୍ଟି ହେଉଛି भ्रूण गुडा पिला माने ये होची मोर मूल भ्रूण हौ मतृकोष रु सर्वदा अपत्यकोश सृष्टि हुँदै तेणु ग्रूण जति विभाजन होउची चाहिँ सतेबे सृष्टि होउची ना अपत्य माने सृष्टि हौ विभाजन फल भ्रूण र विभाजन रे अपत्य माने विभाजित एई जो अपत्य आउ 만, एए 만, को आउ भ्रूण टिशु ए समस्ते विभाजन क्षम देखाजन क्षम ये हौ अपत्य ये हौ भ्रूण ए समस्ते विभाजन क्षम तेणु एमा आमे को ना कन नेरीमेटिक टिसु बुझिहेला ति विभाजन क्षम सिए होला मेरिस्टोमेटिक सिम्पल भाव मन जीए विभाजन क्षम होला सि मेरीमेटिक कि नपत्योश आउ भ्रूणकोश ये हामी विभाजन क्षम सर्वदा छोटो धीरे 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 धेरै बढिक गए बड द्रुम सृष्टि हौ हौ विभाजन क्षम तेणु एउटा मेरिस्टमेटिकसु आउन विभाजन विभाजनटा सर्वदा चली था अर्थात मृत्यु पर्यंत तो चली था किछि किछि ना किछी से माने विभाजन मृत्यु पर्यंत चली था आउ कोन ना एही प्रकार रु कोन सृष्टि हुए ना पत्र सृष्टि हुए देखिए छोटिया पत्र कौन दिरे दिरे पत्रा पत्रा थी धीरे धीरे बड़ पत्र होई जिवो अर्थात से छोटो पत्र विभाजन क्षम हला विभाजन क्षम कहीं थिबारु से विभाजन विभाजनक्षम हला ମୁଁ ବର୍ତ୍ତମାନ କହିଲି ଯେତେ ବିଭାଜନ କ୍ଷମ ସବୁ ମେରିଷ୍ଟୋମେଟିକ୍ ଟିସୁ ତେଣୁ ଗୋଟେ ଛୋଟ କଅଁଳିଆ ପତ୍ରଟେ ଯେତେବେଳେ ପାକଳ ପତ୍ରରେ ପରିଣତ ହେଉଛି ସେତେବେଳେ ସେ ବିଭାଜିତ ହେଉଛି ଅର୍ଥାତ୍ ସେ ଟିସୁ ବିଭାଜିତ ହେଉଛି ସିଏ ହେଉଛି କ'ଣ ମେରିଷ୍ଟୋମେଟିକ୍ ଟିସୁ ସେମିତି ଚେର ଡାଳ ଫୁଲ ଫଳ ଏସବୁ ବିଭାଜିତ ହେଉଛନ୍ତି ଛୋଟରୁ ବଡ଼ ହେଉଛନ୍ତି ତେଣୁ ଏମାନେ ସବୁ ହେଉଛନ୍ତି ମେରିଷ୍ଟୋମେଟିକ୍ टीस्यू मन रहा पाला मेरीस्टोमेटिक टीस्यू प्रथम क्या हूँ मेरीस्टोमेटिक टीस्यू भ्रूण टीस्यू आउ अप्यकोशन विभाजनक्षम तेणु एम मेरिस्टोमेटिक मेरीस्टोमेटिक टीशु। मेरिस्टोमेटिक मेरीस्टोमेटिक रा विभाजन मृत्यु पर्यंत चली केबे बंद हुए अल्पे बहुत मृत्यु मृत्यु पर्यटन चली थास्यु रु पत्र फूल फल इत्यादि सृष्टि हुए अर्थात उद्भिदर जत्ते विभाजन क्षम अंग अछि अच्छी समस्ते मेरीस्टोमेटिक टीसु तैयारी होती କ୍ଲିୟର ଏବେ ଦେଖିବା ଏଇ ମେରିଷ୍ଟମେଟିକ୍ ଟିସୁର କ'ଣ କ'ଣ ଗୁଣ ଅଛି ନା ମେରିଷ୍ଟମେଟିକ୍ ଟିସୁ ଗୁଡ଼ିକ ସାଧାରଣତଃ ଛୋଟ ଟିସୁ ଆଉ ଏମାନେ ଜୀବନ୍ତ କୋଷରୁ ଗଠିତ କ୍ଲିୟର ଟିସୁ ମାନେ କୋଷରୁ ଗଠିତ ଆଗରୁ କହିଲି ଏମାନେ ଜୀବନ୍ତ କୋଷରୁ ଗଠିତ ବୁଝିଯାଉଛି ଆଉ କଣ ନା ଏମାନ ଏମାନେ ଆକାରରେ ଦେଖିବାକୁ ବହୁତ ଛୋଟ ଆଉ ଦ୍ଵିତୀୟ ଗୁଣ ହଉଛି କଣ ନା ଏମାନଙ୍କର ବିଭାଜନ କ୍ଷମତା জীবন সারা থাকে মনে রাখতে পিলা মানে এমান জীবনর ক্ষমতাটা কোণ না বিভাজন ক্ষমতাটা জীবন সারা রয়ে থাকে আউ কিন্তু না এমানে দেখ আয়তকার সাধারণত আগুরি কোষ চ্যাপ্টর যেতবে পড়ি কইছি উদ্ভিদ কোষগুড় সাধারণত আয়তকার প্রাণী কোষ সাধারণত গোলা কার তেমন এই টিসু যেহেতু কেকগুড়িয়ে কোষকই গঠিত হয়েছি ইয়ে মধ্য আয়ত্তার ଆଉ କ'ଣ ଅନ୍ତକୋଷୟ ସ୍ଥାନ ଏହା ଭିତରେ ନାହିଁ ଦେଖ ପିଲାମାନେ ଅନ୍ତକୋଷୟ ସ୍ଥାନ କ'ଣ ନା ଇଏ ଗୋଟେ କୋଷ ଇଏ ଗୋଟେ କୋଷ ଇଏ ଗୋଟେ କୋଷ ଇଏ ଗୋଟେ କୋଷ ଏହିଭଳି ଭାବରେ ଅନେକ କୋଷ ସମାହାରରେ ଟିସୁ ଗଠିତ ହୋଇଛି ଟିସୁ ଗଠିତ ହେବା ଫଳରେ ଦେଖ ଆୟତକାର କୋଷ ଗୁଡ଼ିକ ଏକାଠି ହୋଇ ଟିସୁ ଗଠିତ ହୋଇଛି ଆଙ୍କ ଭିତରେ ଗ୍ୟାପ୍ ନାହିଁ ଅର୍ଥାତ୍ ଅନ୍ତକୋଷୟ ସ୍ଥାନ ନାହିଁ ବୁଝିପାରୁଛ ପିଲାମାନେ ଅନ୍ତକୋଶୀୟ ସ୍ଥାନ তুমে মানে দেখ মনে কর গোটি বস্তার কিছু আলু আমি ভর্তি করা তা ভিতরে দুই কেজি সোরিষ কু ঢাল অর্থাৎ সোরিষ সে আলু ভিতরে ফাঙ্ক মানক আলু আলু মধ্যে ফাঙ্ক রয়েছে সে ফাঙ্ক ভিতরে কে হব না লুচি যাব ତାହେଲେ ଆଳୁ ଆଳୁ ଭିତରେ କ'ଣ ରହୁଛି ଅନ୍ତକୋଷୟ ସ୍ଥାନ ରହୁଛି କିନ୍ତୁ ଆମେ ଯଦି ଇଟାକୁ ଥାକ ଥାକ କରି ସଜେଇବା ତାଙ୍କ ଭିତରେ ଅନ୍ତକୋଷୟ ସ୍ଥାନ ବା ସ୍ପେସ୍ କମ୍ ଥାଏ ତେଣୁ ଯେହେତୁ ଏମାନେ ଆୟତକାର କୋଷରେ ଗଠିତ ଏମାନଙ୍କ ଭିତରେ ଅନ୍ତକୋଷୟ ସ୍ଥାନ କମ୍ ରହିଥାଏ ଅର୍ଥାତ ଅନ୍ତକୋଶୀୟ ସ୍ଥାନ ନାହିଁ ଆଉ କ'ଣ ନା ଏମାନଙ୍କର କୋଷ ଭିତ୍ତି ପତଳା କୋଷ ଭିତ୍ତି ଏମାନଙ୍କର ଯୋଉ ଚାରିପଟେ ଯୋଉ ବାଉଣ୍ଡେରୀ ଅଛି କୋଷ ଝିଲି ଆଉ କୋଷ ଭିତ୍ତି ଏମାନଙ୍କର କୋଷ ଭିତ୍ତିଟା ହଉଛି ପତଳା ଆଉ କଣ କୋଷ ଜୀବ କଥା ଏଇ କୋଷରେ ସମସ୍ତ କୋଷ ଜୀବ କଥାଏ ସାଇଟୋପ୍ଲାଜମ ୟା ଭିତରେ ପ୍ରେଜେଣ୍ଟ ଥାଏ କୋଷ ଜୀବ କଥାଏ ଆଉ କଣ ସୁନ୍ୟ ଅର୍ଥାତ୍ ଏମାନଙ୍କର ନ୍ୟଷ୍ଟି ଗୁଡିକ ସୁସଙ୍ଗଠିତ ସୁସଜିତ ଅର୍ଥାତ୍ नष्टी न्यी गुड़िक वेल डिफाइंड सु अर्थात उत्तम नष्टी अर्थात एमान कोशे न्यी गुड़िक सुसंगठित कोश अंगिका था माइट्रोक्रिया हैसदानी है आउ ये सब होंगे आम कौन ना कोश अंगिका या भर जेहे न्यष्टी अच्छी जेहेतुम सुनिय कोश अंगिका रही रही हि তেম এমান দেহরে কোষ অঙ্গিকা থাকে আউ কন থাকে না এমান বিপাচন ক্রিয়া তীব্র বিপাচন ক্রিয়া তীব্র অর্থাৎ কনসান মনে কর কিছু আঘাত পাইলা সেই স্থান পুঁথে সেল ডিভিজনটা বারম্বার হয়ে সেই স্থান পূরণ হয়ে থাকে পরে আমি দেখিবা এই মেষ্টমেটিক টিস্যু কেত প্রকার আন কন আকার আসমেটিক টিস্যু হচ্ছে দুই প্রকার গোটা হচ্ছে প্রাথমিক মেরিষ্টেম বা প্রাইমারি মেষ্টেম অন্যটি হচ্ছে উত্তর মেরিষ্ট বা সেকেন্ডারি মেরিষ্টেম এটি দেখ প্রাথমিক আতর নাম অনুসারে এমান ক্যারেক্টরিক লক্ষ্য কর প্রাথমিক মেষ্টেম কে উদ্ভিদর কাণ্ড আেরর অগ্রভাগের সাধারণত দেখা যাই কাণ্ডৰ অগ্ৰভাগৰে ৰিলে এনে বিভাজন প্ৰক্ৰিয়া তীব্ৰতৰ কৰি গছকু উচ্চা কৰ মূলৰ অগ্ৰভাগেৰে ৰিলে এনে বিভাজন ফলৰে কোষৰ বিভাজন ফলৰে মূল শীঘ্ৰ বঢ়ি মাটিতলক যায় অৰ্থাৎ সমস্ত বঢ়িব অংশৰে প্ৰাথমিক বৃদ্ধি পাওঁ অংগ মানে এই প্ৰাথমিক মেৰিষ্টেম দেখা যায় এই প্ৰাথমিক মেৰিষ্টেম টিছুৰ বিভাজন দ্বাৰা চে আউ কান্ড বৃদ্ধি পায়ে ক্লিয়ার তালে প্রাথমিক মেরিষ্টেম কোটি দেখা যায় কাণ্ডর অগ্রভাগের দেখা যায় চে অগ্রভাগের দেখা যায় সাধারণত এইভাবে বৃদ্ধি কু আমি লক্ষ্য করে পু গোটি ছোট গছ হইচি কিছু দিন পর সে বড় গছ হগ্রভাগের প্রাথমিক মেরিষ্ট তা বড় করে দিয়ে উত্তর মেষ্ট বা সেকেন্ডারি মেরিষ্ট কন না উদ্ভিদ রে এই টিস্যু প্রথম নয় তাহলে হুয়ে কেমি না যেতে বেড়ে প্রাইমারি মেরিস্টেম কিছু স্থায়ী টিস্যু উৎপন্ন করে সে স্থায়ী টিস্যু কিছু দিন পরে পুঁজি বিভাজনক্ষম হয়ে থাকে মনে রাখ পিলা মানে এই যে প্রাথমিক মেরিষ্টেম অ্যাথমিক মেরিষ্টেম কেতেগুড়িয়ে স্থায়ী টিস্যু গঠন করতে স্থায়ী স্থায়ী টিস্যু গঠন করতে মানে এমানে বিভাজনক্ষম হয়ে পি তে সে জান্তি। সে স্থায়ী টিস্যু पिथ विभाजन क्षम हे त उत्तर मेरीस्टेम सेकेन्डारी मेरी तेणु जे इ प्रथमु नभिदर तत्पन्न काहा ठाइन्छ इ प्राथमिक मेरीस्टेम रुह प्राथमिक मेरीस्टेम प्रथमे कन् स्थायी टिसु उत्पन्न कि सय रु ये उत्तर मेरीस्टेम सृष्टि हे उत्तर मेरीस्टेम टिस्यु पिथ विभाजन हे ତାହେଲେ ଇଏ ଯେହେତୁ ପ୍ରାଥମିକ ମେରିଷ୍ଟେମରୁ ଉତ୍ତର ମେରିଷ୍ଟେମ୍ ସୃଷ୍ଟି ହୋଇଛି ତେଣୁ ଏହାକୁ କୁହାଯାଉଛି ସେକେଣ୍ଡାରୀ ମେରିଷ୍ଟେମ୍ ବା ଉତ୍ତର ମେରିଷ୍ଟ ଏହାର ବିକାଶ ପରେ ହଉଥିବାରୁ କାହାର ପରେ ପ୍ରାଥମିକ ମେରିଷ୍ଟେମର ପରେ ହଉଥିବାରୁ ଏହାକୁ ସେକେଣ୍ଡାରୀ ମେରିଷ୍ଟେମ୍ ବୋଲି କୁହାଯାଏ ତାହେଲେ ସ୍ଥାନ ଆକାର ବୃଦ୍ଧିକୁ ନେଇ ଟିସୁ କେତେ ପ୍ରକାର ହେଲା ଦୁଇ ପ୍ରକାର ପ୍ରାଥମିକ ମେରିଷ୍ଟେମ୍ ଗଛର କାଣ୍ଡର ଅଗ୍ରଭାଗରେ ଚେରର ଅଗ୍ରଭାଗରେ ରହିଲେ ସେକେଣ୍ଡାରୀ ମେରିଷ୍ଟେମ୍ କ'ଣ ହେଲା ଇଏ ପ୍ରାଥମିକ ମେରିଷ୍ଟେମ୍ରୁ ସୃଷ୍ଟି ହେଲା ପ୍ରାଥମିକ ମେରିଷ୍ଟେମ୍ ପ୍ରଥମେ କ'ଣ କଲା ନା ସ୍ଥାୟୀ ଟିସୁ ଗଠନ କଲା ସ୍ଥାୟୀ ଟିସୁ ଯେତେବେଳେ ବିଭାଜନ କ୍ଷମ ହେଲା ସିଏ ହେଇଗଲା ଉତ୍ତର ମେରିଷ୍ଟେମ୍ ଏହାପରେ ଦେଖିବା ଉଦ୍ଭିଦର ବିଭିନ୍ନ ଅଂଶ ଅନୁସାରେ କେଉଁ କେଉଁ ଅଂଶରେ ଟିସୁ ଅଛି ତାହା ଅନୁସାରେ কে ভাগের ইয়ে বিভক্ত হয়েছে না মেষ্টমেটিক টিস্যু উদ্ভিদর বিভিন্ন অংশ অনুসারে তিন ভাগের বিভক্ত হয়েছে গোটে হচ্ছে অগ্রস্ত মেরিষ্টেম বা এপিকাল মেষ্টেম পাশ্বস্ত মেষ্টেম বা ল্যাটেল মেরিষ্টেম অন্তবিষ্টি মেরিষ্টেম বা ইন্টর ক্যালে মেরিষ্টেম এটি দেখ কোণ হোচা নাম অনুসারে অগ্রস্ত মেষ্টেম অগ্রস্থ মেরিষ্টেম মানে কেউটি রগ্রভাগরে রহবিত ভাবে কগ্রভাগরে না কাণ্ড চের অগ্রভাগের রহব अग्रभगरिक इसन दर्घ्य वृद्धि कहाँ कहाँ दर्घि नाखा तिरी डालति चेरा पत्र ये सब उत्पन्न गरेर अर्थात् समा आकार वृद्धि करैब पार्श्वस्थ मेरी कन् ये हौ लाटेराल मेरीस्टेम देख पिने त अग्रस्त मेरी र उप भाग पर्श्वस्त मेरी र मनकर ये कलम दुई पार्शला पाश्वस्थ मेरी अग्रभागले रग्रस्त मेरीस्टेम इपरको उच्चा कैव पार्श्वस्थ मेरी, ये बा।, मेरी, बा, तमरे जो मेरी ये बा? बा ये इ क मोटा ये इ बडाले मोटा हे गछ बुझिपु पार्श्वस्थ पर्श्वस्थ मेरी वृद्धि घटि गछ धेर धिर किदान धीरे धीरे मोटा हे ତାହେଲେ ପାର୍ଶ୍ୱସ୍ତ କୋଉଠି ରହୁଛି ନା କାଣ୍ଡ ଆଉ ମୂଳର ଅନୁଲମ୍ବ ପଟି ଭାବରେ ଅନୁଲମ୍ବ ପଟି ଭାବରେ ଥାଏ ୟାର କାମ ହଉଛି କାଣ୍ଡ ଆଉ ମୂଳାଙ୍କୁ କଣ କରାଇବ ନା ସେ ମୋଟା କରାଇବ କ୍ଲିୟର ତାହେଲେ ସ୍ଥାନ ଅନୁସାରେ ଇଏ ହେଇଗଲା ପାର୍ଶ୍ଵସ୍ତ ମେରିଷ୍ଟେମ୍ ଇଏ ହେଇଗଲା ଅଗ୍ରସ୍ତ ଆଉ ଗୋଟେ ହଉଛି ଅନ୍ତବିଷ୍ଟ ଦେଖିବା କଣ ନା ଏକ ବିଜେ ପତ୍ରୀ ଉଦ୍ଭିଦର କାଣ୍ଡରେ ଥିବା গঠি দেখ গঠি এই গঠি পাখে এই যু রা ইয়ে হোক অন্তবিষ্টি মেটে বুঝি কো উদ্ভিদ সাধারণত দেখা যা এক বিজি পত্রী তাহলে কে প্রকার দুই প্রকার এক বিজি পত্রী দিবি পত্রী তুম মানুষ গোটে সহজ উপায় কুচি গছ লক্ষ্যকর কেতটা পত্র প্রথমে উপরক উঠুচি

सीएपत्री डाली जस्य दि बीज पत्री कहीं तार मंजी गुड को लक्ष्य कर दि भाग विभक्त होद्भिदर कांडर गंठी देख जो मेरीस्टमेटिक टीसू देखा जा ये कौन हूँ ना पत्र आफर मूल हाँ ये रही ইয়ে বিভাজন ফলে কন হব না ইয়ে গঠির পব বৃদ্ধি হব তুমি মনে রাখি বেলে আখু কথা দেখিছ ইয়ে গোটে গণ্ঠি ইয়ে গোটে গঠি এ মঝি এ কঠি পাখে মেরিষ্ট টিস্যু আছে যত ইয়ে যেতবে বিভাজিত হোচি কি অন্তবিষ্ট মেরিস্টেম ইয়ে যেত বিভাজিত হচ্ছে পবর আকার বৃদ্ধি হচ্ছে ଆଉ ଏମାନେ ସାଧାରଣତଃ ନରମ ଥାନ୍ତି ଏଣୁ ଏମାନେ ପତ୍ର ବକଳ ଦ୍ୱାରା କଭର ହେଇକିଥାନ୍ତି ତୁମେ ଦେଖିଥିବ ଉଦ୍ଭିଦମାନଙ୍କର ଗଣ୍ଠି ପାଖରେ ଗୋଟେ ପତ୍ରର ବକଳ ଥାଏ ତାକୁ ତାକୁ ଛଡ଼େଇବାକୁ ପଡ଼େ ତେଣୁ ଏମାନେ ନରମ ଯେହେତୁ ଏମାନେ ପତ୍ର ବକଳ ଦ୍ୱାରା ଘୋଡ଼େଇ ହୋଇ ରହିଥାନ୍ତି କାହିଁକି ନା ସୁରକ୍ଷା ଦୃଷ୍ଟିରୁ ବୁଝିଯାଉଛି ଇଏ ହେଉଛି ତୁମର ମେରିଷ୍ଟୋମେଟିକ୍ ଟିସ୍ୟୁ ଏହା ପର ଭିଡ଼ିଓରେ ଆମେ ଦେଖିବା টিছু বা পৰমানেণ্ট টিছ্যু তে যে আমাৰ চানেল শিক্ষা ধাৰণা সবসক্ৰাইব কৰি নাহি সমস্ত অনুৰোধ সমস্তে সবসক্ৰাইব কৰোঁ ফলৰে নূত নূত ভিডিঅ' প্ৰথমে হি আপোনাৰ দেখি পাৰিব